ଜଗନ୍ନାଥ ସାଙ୍ଗମାନେ। ତ ସମୟ ଆଜି କେତେ ବଦଳି ଯାଇଛି ନା? ଆଉ ଆଗ ଭଳି ଆଜିକାଲି ସରସ୍ୱତୀ ପୂଜା କାହିଁ ନାହିଁ। କେତେ ଦିନରୁ ଏଇ ସରସ୍ୱତୀ ପୂଜା ପାଇଁ ସକାଳୁ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ସବୁଠୁ ସୁନ୍ଦର ଦେଖାଯିବାର ଖୁସି, ଆଉ ଭୋରୁ ଭୋରୁ ଉଠି ଫୁଲ ତୋଳି ଗୋଟେ ଠାକୁରଙ୍କ ପାଇଁ ଗୋଟେ ଫୁଲ, ବଡ଼ ଫୁଲମାଳ ବନେଇବାର ଯୋଉ ଖୁସି, ଆଉ ଏବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯୋଉ କାଷ୍ଟା ଉପବାସ, ପୁଷ୍ପାଞ୍ଜଳି ନ ଦିଆଯିବା ପର୍ଯ୍ୟନ୍ତ କାଷ୍ଟା ଉପବାସ ରହିବା ପାଇଁ ଘରେ ଯୋଉ ଝଗଡ଼ା କରିବା, ନ ଖାଇ ନ ପିଇ ରହିବା, ଆଉ ନନାଙ୍କ ପାଖେ ପାଖେ ବସି ସବୁ ଜିନିଷର ଦବା ନବା କରିବା, ସେ ଯୋଉ ଖୁସି, ପିଲାଦିନର ଖୁସି ଆଉ ଏବେକାର ସମୟରେ ନାହିଁ। ସେମିତି ଦେଖିବାକୁ ଗଲେ ମାଗିବା ପାଇଁ ସରସ୍ୱତୀ ମାଆଙ୍କୁ ଆମ ପାଖରେ କିଛି ନଥାଏ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ତ ସବୁଠୁ କିଏ କେତେ ଅଧିକ ଫୁଲ ଧରିଛି, ଆଉ କାହା ଫୁଲ ସବୁଠୁ ଯାଇକି ମାଆଙ୍କ ପାଖରେ ପଡ଼ିବ। ତ ଏସବୁ ଖୁସି ଭିତରେ ଆମେ ଛୁଆବେଳେ ନିଜକୁ ହଜେଇ ଦେଇଥିଲୁ। ତ ଆଜି ସମୟ ସହିତ ଆମେ ସବୁ କିଛି କି ସେସବୁ ସମୟକୁ ପଛରେ ଛାଡ଼ି ଦେଇକି ଆସିଛୁ, ଆଉ ମନରେ ଖାଲି ରହିଯାଇଛି ସେ ସବୁ ପିଲାବେଳର ଅଭୁଲା ମୁହୂର୍ତ୍ତ ଆଉ ସ୍ମୃତି। ଆଉ ଆଜି ବଡ଼ ହେଇକି ବାହା ସାହା ହେଇସାରିଲା ପରେ ନା ସେ ସ୍କୁଲ ଯିବାକୁ ପଡୁଛି, ନା ପୁଷ୍ପାଞ୍ଜଳି ଦେବା ପାଇଁ କାଷ୍ଟା ଉପାସେ ରହିବାକୁ ପଡୁଛି, ନା ଘରେ ଝଗଡ଼ା ରହିବାକୁ ପଡୁଛି। ଖାଲି ଯାହା ସବୁ ରହିଯାଇଛି ମନ ଭିତରେ ଏଇ ସବୁ ସ୍ମୃତି। ସ୍ମୃତିକି ଯଦି ହଜେଇ ଦେବା ଆମେ, ଦେଖିବାକୁ ଗଲେ ଆମ ପାଖରେ କିଛି ବି ତ ନାହିଁ। ଏସବୁ ଭିତରେ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି ଯେ ଏବର୍ଷ ସରସ୍ୱତୀ ପୂଜା ଆମେ କେମିତି ପାଳନ କଲୁ। ସରସ୍ୱତୀ ପୂଜା ଦିନରେ ତ ଦେଖିଲେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ ଦିନରେ ଆମେ ସରସ୍ୱତୀ ପୂଜା କେମିତି ପାଳନ କଲୁ। ତ ଇଭିନିଂରେ ତ ଡିଆରଡିଓର ତାଙ୍କର ଯେଉଁଠି ସରସ୍ୱତୀ ପୂଜା ଚାଲିଥିଲା, କିଛି କଲଚରାଲ ପ୍ରୋଗ୍ରାମ ଥିଲା। ତ ଆମେ ସେମାନେ ସମସ୍ତେ ସେଇଠି କଲଚରାଲ ପ୍ରୋଗ୍ରାମ ଦେଖିବାକୁ ଯାଇଥିଲୁ। ସେଇ ଯେଉଁ କୁନି କୁନି ପିଲାମାନଙ୍କର ସୁନ୍ଦର ସୁନ୍ଦର ନୃତ୍ୟ ଆଉ ଗୀତ ପରିବେଷଣ ଦେଖିକି ସେଇ ପିଲାଦିନ କଥା ଆକ୍ଚୁଆଲି ମନେ ପଡ଼ିଯାଇଥିଲା। ତ ସେଇଠି ଆମେ ସମସ୍ତେ ଦେଖିଲୁ। କୁନି କୁନି ପିଲାମାନଙ୍କର ଗୀତ ନାଚ ଦେଖିଲା ପରେ ସେଇଠି ମଧ୍ୟ ପ୍ରସାଦ ସେବନ କରିଥିଲୁ। ପ୍ରସାଦ ସେବନ କଲା ପରେ ବି ଆମେ କିଛି ସମୟ ଆଉ ସେଇଠି ରହିଥିଲୁ। ତାପରେ ନାଚ ବାଚ ଭିତରେ ଏତେ ନିଜକୁ ହଜେଇ ଦେଇଥିଲୁ ଯେ ସେଥିପାଇଁ ପିଲାଦିନ ସ୍ମୃତି ସବୁ ମନେ ପଡ଼ିଯାଇଥିଲା। ତ ଏସବୁ ଦେଖିକି ଆପଣମାନଙ୍କ ପିଲାଦିନ କଥା ମନେ ପଡ଼ିଲା କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।